ଯେମିତି କି ମୁଁ ଅଲରେଡ଼ି ଆପଣଙ୍କୁ ଜଣେଇ ଦେଇଛି, ଫ୍ଲିପକାର୍ଟରେ ବିଗ୍ ଦିୱାଲି ସେଲ୍ ଅଲରେଡ଼ି ଆସିଯାଇଛି। ହେଲେ ପାଖରେ ପଇସା ଥିଲେ ତ ଜିନିଷ କିଣିବା ନା, କିନ୍ତୁ ଯଦି ଆମକୁ କୌଣସି ଜିନିଷ ଶସ୍ତାରେ ମିଳିଯାଏ ତାହେଲେ ଆମେ କୋଉଠୁ ନା କୋଉଠୁ ନିହାତି ପଇସା ଆରେଞ୍ଜମେଣ୍ଟ କରିକି ତାକୁ କିଣି ପକାଉ। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବାକୁ ଯାଉଛି, ଯଦି ଆପଣ ଦିୱାଲି ସେଲ୍ରେ କୌଣସି ବି ଜିନିଷ କିଣିବା ପାଇଁ ଚାହୁଁଛନ୍ତି, ଫ୍ଲିପକାର୍ଟରେ ହଉ ଆମାଜନରେ ହଉ, ତାହେଲେ ସେ ଜିନିଷର ପ୍ରାଇସ୍ ଆଗରୁ କେତେ ଟଙ୍କା ଥିଲା, ଅଫର୍ରେ ଏବେ କେତେ ଟଙ୍କା ଅଛି, ଆଉ ସବୁଠୁ ଲୋଏଷ୍ଟ ପ୍ରାଇସ୍, ଆଉ ଆଗକୁ ସେ ପ୍ରଡକ୍ଟର ପ୍ରାଇସ୍ କେତେ ଟଙ୍କା ହବ, ତାହା ଆପଣ ଗୋଟାଏ କ୍ଲିକ୍ରେ ଜାଣି ନେଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଉ ଆଜିର ଏ ଭିଡ଼ିଓରେ 2500 ଲାଇକ୍ କମ୍ପ୍ଲିଟ୍ କରିଦେବେ। ଆଉ ତା ସହିତ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଜଣେଇ ଦେଉଛି, ଯଦି ଆପଣ ଅନଲାଇନ୍ରୁ କୌଣସି ବି ଜିନିଷ କିଣିବା ପାଇଁ ଚାହୁଁଛନ୍ତି, ଯେମିତିକି ଏହି ଦିୱାଲି ବିଗ୍ ଦିୱାଲି ସେଲ୍ ଦ୍ୱାରା, ଆପଣ ଚାହିଁଲେ ଡାଇରେକ୍ଟ ଫ୍ଲିପକାର୍ଟକୁ ନ ଯାଇକି ଆପଣ ଗୋ ପଇସା ଥ୍ରୁରୁ ସେଠିକି ଯାଇକି ଯେତିକି ପ୍ରାଇସ୍ରେ କିଣିବେ ତାପରେ ବି ଆପଣ ଆହୁରି ବହୁତ ହି ବଢ଼ିଆ ଡିସ୍କାଉଣ୍ଟ ପାଇପାରିବେ। କିଭଳି ପାଇବେ, ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମୁଁ ଆପଣଙ୍କୁ ଗୋ ପଇସାର ଲିଙ୍କ୍ ଦେଇଛି, ସିମ୍ପଲି ଆପଣ ସେଠୁ କ୍ଲିକ୍ କରି ଗୋ ପଇସାକୁ ଡାଉନଲୋଡ଼ କରିପାରିବେ। ଡାଉନଲୋଡ଼ କରୁ କରୁ ଆଧାର ଯେତେବେଳେ ଆପଣ ସାଇନ୍ ଅପ୍ କରିବେ ନା, ଆପଣଙ୍କୁ ସାଙ୍ଗେ ସାଙ୍ଗେ 25 ଟଙ୍କା ମିଳିଯିବ। ଆଉ ଜାଣିନକନ୍ତୁ, ଏ ଗୋ ପଇସାରେ କେବଳ ଫ୍ଲିପକାର୍ଟ ଆମାଜନ୍ ନୁହଁ, ଏଇଭଳି 1500 ସପିଂ ୱେବସାଇଟ୍ରୁ ଅଧିକ ୱେବସାଇଟ୍ ଏଥିରେ ଆଭେଲେବୁଲ୍ ଅଛି। ଆପଣ ଯେଉଁଥିରେ ବି ସପିଂ କରିବା ପାଇଁ ଚାହୁଁଛନ୍ତି, ଉପରେ ଆପଣଙ୍କ ଗୋ ପଇସା ଯେଉଁ ସର୍ଚ୍ଚ ଅପ୍ସନ୍ ଆସିବ, ମନେକର ଆପଣ ଫ୍ଲିପକାର୍ଟରେ ସପିଂ କରିବା ପାଇଁ ଚାହୁଁଛନ୍ତି, ସର୍ଚ୍ଚରେ ଫ୍ଲିପକାର୍ଟ ଲେଖିକି ଓକେ କରିବେ, ତା ତଳକୁ ଆପଣ ଫ୍ଲିପକାର୍ଟର ଅପ୍ସନ୍ ଆସିବ, ସିମ୍ପଲି ସେଠି କ୍ଲିକ୍ କଲାପରେ ଆପଣ ଡାଇରେକ୍ଟ ଫ୍ଲିପକାର୍ଟକୁ ରିଡାଇରେକ୍ଟ ହୋଇଯିବେ। ତାପରେ ଆପଣ ଫ୍ଲିପକାର୍ଟରୁ ଯେମିତି କୌଣସି ବି ଜିନିଷ, ମନେକର ସ୍ମାର୍ଟଫୋନ୍ ହେଉ, କୌଣସି ବି ଜିନିଷ ବାଏ କରିବା ପାଇଁ ଚାହୁଁଛନ୍ତି, ସିମ୍ପଲି ଆପଣ ନର୍ମାଲି ଯେମିତି ବାଏ କରନ୍ତି ଫ୍ଲିପକାର୍ଟରେ ସେମିତି ବାଏ କରିନେଇପାରିବେ। ବାଏ କରିସାରିବା ପରେ ଆପଣ ଦେଖିବେ ଗୋ ପଇସା ଥ୍ରୁ ଆପଣ ଯେହେତୁ ଯାଇଥିଲେ, ଗୋ ପଇସାରେ ଆପଣଙ୍କୁ ତାର ଆସିକି ତାର ପ୍ରଡକ୍ଟର କ୍ୟାସବ୍ୟାକ୍ ମିଳିଯାଇପାରିବ। କ୍ୟାସବ୍ୟାକ୍ କନଫର୍ମ ହେବା ପାଇଁ କିଛି ଦିନ ଲାଗେ, ସେତେବେଳେ ଆପଣ କ୍ୟାସବ୍ୟାକ୍ କନଫର୍ମ ହୋଇଯିବ, ଆପଣ ଚାହିଁଲେ ସେ ପଇସାକୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରି ନେଇପାରିବେ। ଏଇଟା ଗଲା ଫାର୍ଷ୍ଟ ଜିନିଷ। ତା ସହିତ ଆମେ ଗୋ ପଇସାରେ ଉପରେ ଦେଖିପାରୁଥିବେ, ଆପଣ ଗୋଟେ ଷ୍ଟୋରୀ ଟାଇପ୍ର ବି ଅପ୍ସନ୍ ଅଛି, ଆପଣ ଆ ଦ୍ୱାରା ଯେଉଁ ଯେଉଁ ସବୁ ନୂଆ ନୂଆ ପ୍ରଡକ୍ଟ ଆସୁଛି ଯାହାର ପ୍ରାଇସ୍ ବହୁତ କମ୍ ଆସୁଛି, ବହୁତ ସାରା ଅଫର୍ ମଧ୍ୟ ଏଇ ଯେଉଁ ଷ୍ଟୋରୀ ଟାଇପ୍ର ଅପ୍ସନ୍ରେ ଆସେ, ଆପଣ ଚାହିଁଲେ ସେଠୁ କ୍ଲିକ୍ କରିକି ବି ଆପଣଙ୍କୁ ଯେଉଁଟା ପସନ୍ଦ ଆପଣ ଡାଇରେକ୍ଟ ସେଠୁ ମଧ୍ୟ ବାଏ କରି ନେଇପାରିବେ। ଏବେ ମୁଁ ଆପଣଙ୍କୁ ଜଣେଇ ଦେଉଛି, ଯେମିତିକି ମୁଁ ଆପଣଙ୍କୁ କହିଦେଲି, ତାହେଲେ ତା ପ୍ରାଇସ୍ ଆଗରୁ କେତେ ଥିଲା, ବର୍ତ୍ତମାନ କେତେ ଅଛି, ଆଗକୁ କେତେ ହେବାକୁ ଯାଉଛି, ସେଇଟା ଆପଣ କିଭଳି ଭାବରେ ଚେକ୍ କରିବେ। ଏଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ, ଯେଉଁ ଆପ୍ଲିକେସନ୍ ନାଁ ହେଉଛି ପ୍ରାଇସ୍ ହିଷ୍ଟ୍ରି। ପ୍ଲେ ଷ୍ଟୋର୍ରେ ସର୍ଚ୍ଚ କଲେ ଆପଣଙ୍କୁ ଆପ୍ଲିକେସନ୍ ମିଳିଯିବ, ସିମ୍ପଲି ସେଠୁ କ୍ଲିକ୍ କରିକି ଆପ୍ଲିକେସନ୍ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କରିସାରିଲା ପରେ ନେକ୍ସଟ ଅପ୍ସନ୍ ଆପଣଙ୍କର ଏଇଭଳି ରହିବ, ଏଇଠି ତଳେ ଦେଖନ୍ତୁ ଯେଉଁ ସର୍ଚ୍ଚର ଅପ୍ସନ୍ ଆସିବ, ସିମ୍ପଲି ସର୍ଚ୍ଚ ଉପରେ କ୍ଲିକ୍ କରିବେ। ଏଇଠି ଦେଖନ୍ତୁ ଆପଣଙ୍କୁ ସର୍ଚ୍ଚ ଆଣ୍ଡ ପ୍ରାକ୍ର ଯେଉଁ ଅପ୍ସନ୍ ଅଛି, ଆପଣ ଏବେ କ'ଣ କରିବେ ନା, ଫ୍ଲିପକାର୍ଟକୁ ଆସିବେ, ଯେଉଁ ଜିନିଷ ଆପଣ ସପିଂ କରିବା ପାଇଁ ଚାହୁଁଛନ୍ତି ସେଇଟା ଉପରେ କ୍ଲିକ୍ କରିବେ, ତା ପ୍ରାଇସ୍ ଆଗରୁ କେତେ ଥିଲା ସେ ଜିନିଷ ଚେକ୍ କରିବା ପାଇଁ ଚାହୁଁଛନ୍ତି। ନର୍ମାଲି ଏବେ କ'ଣ କରିବେ ନା, ସେଇ ପ୍ରଡକ୍ଟର ଲିଙ୍କ୍ଟିକୁ ଆପଣ ଏବେ ଖାଲି କପି କରିନେବେ, ଆଉ କପି କରିସାରିଲା ପରେ ଏହି ଜାଗାରେ ଆସିକି ଆପଣଙ୍କୁ କ'ଣ କରିବାର ଅଛି, ସେଇ ଲିଙ୍କ୍ଟିକୁ ପେଷ୍ଟ କରିକି ସର୍ଚ୍ଚ ଉପରେ କ୍ଲିକ୍ କରିବାର ଅଛି। ସର୍ଚ୍ଚ ଉପରେ କ୍ଲିକ୍ କରିବା ଦ୍ୱାରା ଏଇଠି ଦେଖନ୍ତୁ, ଆପଣ ଯେତେବେଳେ ତଳକୁ ସ୍କ୍ରୋଲ୍ କରିବେ, ଆପଣଙ୍କୁ ଏଠି ଦେଖାଇଦେବ ବର୍ତ୍ତମାନ ଆ ପ୍ରାଇସ୍ ଅଛି 799 ଟଙ୍କାରେ, କିନ୍ତୁ ଆଗରୁ ଯେଉଁ ଅଫର୍ ଆସିଥିଲା ସେଥିରେ ଆ ପ୍ରାଇସ୍ 699 ଟଙ୍କା ହୋଇଯାଇଥିଲା, ଆହୁରି କମିଯାଇଥିଲା, ଆଉ ପ୍ରକୃତରେ ଆ ପ୍ରାଇସ୍ 1195 ଟଙ୍କା ହୋଇକି ରୁହେ। ତ ଜାଣିପାରୁଥିବେ ଯାହାକି ବର୍ତ୍ତମାନ କିନ୍ତୁ 799 ଟଙ୍କା ଅଛି, କିନ୍ତୁ ଆଗରୁ ଯେହେତୁ 699 ଟଙ୍କା ହୋଇଥିଲା, ତ ଆଗକୁ ଯଦି କୌଣସି ବଡ଼ ଅଫର୍ ଆସିବ ତାହେଲେ ସେ ଅଫର୍ ଦ୍ୱାରା ଆ ପ୍ରାଇସ୍ ନିହାତି ଭାବରେ 699 ଟଙ୍କା ହୋଇଯାଇପାରିବ, କିନ୍ତୁ ବର୍ତ୍ତମାନ ଆପଣଙ୍କୁ 799 ଟଙ୍କାରେ ମିଳୁଛି। ଯଦି ଆପଣ ଚାହୁଁଛନ୍ତି ଯେ ନାଇଁ 100 ଟଙ୍କା ଏପଟ ସେପଟ ଅଛି, ମୁଁ ଏବେ ବାଏ କରିଦେବି, ଆଗକୁ ଆଉ ଅପେକ୍ଷା କରିପାରିବିନି, ତାହେଲେ ଏବେ ଚାହିଁଲେ ଆପଣଙ୍କୁ ବାଏ କରିନେଇପାରିବେ, ନହେଲେ ଆପଣ ଆଗକୁ ବଡ଼ ଅଫର୍ରେ ଅପେକ୍ଷା କରିନେଇପାରିବେ, ଯାହାଦ୍ୱାରା କି ଆପଣ ଏଇ ପ୍ରାଇସ୍ରେ ଆଠୁ ଆହୁରି କମ୍ ପ୍ରାଇସ୍ରେ ପାଇଯାଇପାରିବେ।